ନମସ୍କାର ଅପରାହ୍ନ ଖବରକୁ ସ୍ଵାଗତ ଆସନ୍ତାକାଲି ଛଅସ୍ତରି ବର୍ଷରେ ପାଦ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ଭଳି ଜନ୍ମଦିନ ପାଳିବେନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି କୋରୋନା ଯୋଗୁଁ ଦେଢ଼ ବର୍ଷ ହେଲା କଠିନ ସମୟ ଦେଇ ଗତି କରୁଛୁ ଆସନ୍ତାକାଲି ନବୀନ ନିବାସ ନ ଆସି ମହତ୍ କାର୍ଯ୍ୟରେ ସାମିଲ ହୁଅନ୍ତୁ ଏହା ମୋ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା କରୋନା ମୃତକଙ୍କ ପରିବାରକୁ ସାହାଯ୍ୟ କରନ୍ତୁ ଓ ରକ୍ତଦାନରେ ସାମିଲ ହୁଅନ୍ତୁ ଓଡ଼ିଶାବାସୀଙ୍କ ଭଲପାଇବା ଶୁଭେଚ୍ଛା ଆଶୀର୍ବାଦ ପାଇଁ ମୁଁ ଋଣୀ ଖଡ଼ଗପୁର ଆଇଆଇଟି ପକ୍ଷରୁ ପ୍ରକାଶ ପାଇଲା ଦୁଇହଜାର ଏକୋଇଶ ଜେଇ ଆଡ଼ଭାନ୍ସ ପରୀକ୍ଷା ଫଳାଫଳ ଚଳିତ ବର୍ଷ ମୋଟ ଏକ ଲକ୍ଷ ଏକଚାଳିଶ ହଜାର ଛଅଶହ ଅନେଶତ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ ଏକଚାଳିଶ ହଜାର ଆଠଶହ ବାଷଠି ଜଣ କୃତକାର୍ଯ୍ୟ ହୋଇଛନ୍ତି

ब्रिटेन रे बुद्धि पाउची कोरोना संक्रमितको संख्या गतकाली पैँचास रु अधिक मामला ममला चिह्न शै सतावन जनको मृत्यु हुन्छ चिह्नट संक्रमितको मध्य बहुसङ्ख्यक पिन् सबुठार गुरुत्वपूर्ण ब्रिटेन रे स्कूल खोलिया परठु संक्रमितको संख्या वृद्धि पाक्तरखान रोगी संख्या वृद्धि पालिति ରକ୍ତ ସଂକ୍ରମଣ ସନ୍ଦେହରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଆମେରିକୀୟ ମୁଖପାତ୍ର ସୂଚନା ଦେଇଛନ୍ତି ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି ବର୍ତ୍ତମାନ ତାଙ୍କ ଅବସ୍ଥା ଭଲ ଥିବା ସୂଚନା ମିଳିଛି ଜାମ୍ମୁ କାଶ୍ମୀରର ପୁଞ୍ଜ ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଜେସୀୟ ଓ ଜଣେ ଯବାନ ଶହୀଦ୍ ହୋଇଛନ୍ତି ଏବଂ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି जम्मुपुज राजोरी राजको बन्द गरिपरसन जारी रहह खबरको रखुची नमस्कार